ଦେଖନ୍ତୁ, ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ ଆପଣଙ୍କର ନିଯୁକ୍ତି ଆସିଛି, ଯାହାକି ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ପୋଷ୍ଟିଂ କରାଯିବ। ତ ବନ୍ଧୁ, କେମିତି କ'ଣ ରହିଛି ଇଲିଜିବିଲିଟି, କେମିତି ଆପ୍ଲାଏ କରିବେ, ସବୁ ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ନମସ୍କାର, ମୁଁ ରଜତ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ ମୋର ଚ୍ୟାନେଲ୍ ମାଧ୍ୟମରେ। ଚାଲ ଯିବା, ଦେଖିବା କ'ଣ ରହିଛି ଡିଟେଲ୍ସ, କେମିତି ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଭଦ୍ରକ, ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ୍ ମ୍ୟାନେଜମେଣ୍ଟ ୟୁନିଟ୍ NHM ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ ଆପଣଙ୍କର ଅଛି ପଦବୀ। ଏଠି ଆପଣ ହେଉଛି ବହୁତ ଗୁଡ଼ିଏ ପଦବୀ ଅଛି, ଏଠି ମେନ୍ସନ୍ କରିଛି କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟିଜ୍ ଅଫ୍ NHM ୱାର୍କିଂ ଅନ୍ ଦ ସେମ୍ ପୋଷ୍ଟ ଅଣ୍ଡର OST/FW। ଆପଣଙ୍କର ଫୁଡ଼୍ ଆଣ୍ଡ କପରେସନ୍ ଆପଣଙ୍କ ଡିପାର୍ଟମେଣ୍ଟରେ ଅଛି, ସୋସାଇଟି ଆପଣଙ୍କର ଇନ୍ ଅଦର୍ ଡିଷ୍ଟ୍ରିକ୍ଟ, ଅନ୍ୟ ଡିଷ୍ଟ୍ରିକ୍ଟ ଆପଣଙ୍କ କାମ କରେ, ଡିଜାରିଂ ଟୁ ବି ପୋଷ୍ଟ ଇନ୍ ଭଦ୍ରକ ଡିଷ୍ଟ୍ରିକ୍ଟ ଏଗ୍ନେଷ୍ଟ କାଟାଗୋରୀ ପୋଷ୍ଟ ମେନ୍ସନ୍ ବିଲୋ। ଏଠି ସବୁ ପୋଷ୍ଟ ମେନ୍ସନ୍ କରିଛି, ଆଉ ଡକ୍ଟର, ବ୍ଲକ୍ ଡାଟା ମ୍ୟାନେଜର 2 ପଦବୀ, ଆକାଉଣ୍ଟାଣ୍ଟ 1 ପଦବୀ, ସୋସିଆଲ୍ ୱାର୍କର RMNSCH, କାଉନସିଲର, ଅପ୍ଟୋମଷ୍ଟିଷ୍ଟ ଆପଣଙ୍କ ଅଛି, ଅଡ଼ିଓଲୋଜିଷ୍ଟ ଏମିତି ସବୁ ଅଛି, ଆପଣଙ୍କ ଡେଣ୍ଟାଲ ଟେକ୍ନିସିଆନ୍, ଏମିତି ବହୁତ ଗୁଡ଼ିଏ ପଦବୀ ଅଛି। ଏଠି ଇଣ୍ଟରେଷ୍ଟେଡ୍ ଇନ୍ ହାଉସ୍ କ୍ୟାଣ୍ଡିଡେଟ୍ ପ୍ରେଜେଣ୍ଟଲି ୱାର୍କିଂ ଅନର NHM, ଯେଉଁମାନେ କାମ କରୁଛନ୍ତି, ରିକ୍ୱାର୍ଡ ଆପ୍ଲାଏ ପ୍ରେସ୍କ୍ରାଇବ୍ ଫର୍ମାଟ୍ ୱିଥ୍ NOC, ଯେଉଁମାନେ କାମ ଅଲରେଡ଼ି କରୁଛନ୍ତି ସେମାନେ NOC ହିଁ ଆପ୍ଲାଏ କରିପାରିବେ। ଏଠି ମେନ୍ସନ୍ କରିଛି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କେବେ ହେବ, ଦ ଡେଟ୍ ଅଫ୍ ଡକୁମେଣ୍ଟ ଭେରିଫିକେସନ୍ ଅଫ୍ ଇଚ୍ କାଟାଗୋରୀ ପୋଷ୍ଟ ଡିଟେଲ୍ ବିଲ୍। ଆପଣ ଲେଖା ହେଇଛି ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ସ ହାଭିଂ ରିକ୍ୱିଜିଟ୍ କ୍ୱାଲିଫିକେସନ୍ ଆଣ୍ଡ ଏକ୍ସପିରିଏନ୍ସ ଅଣ୍ଡର NHM ମେ ଆପିୟର୍ ଫର୍ ରେଜିଷ୍ଟ୍ରେସନ୍ ଡେଟ୍ ମେନ୍ସନ୍ ଏଗ୍ନେଷ୍ଟ ଇଚ୍ ପୋଷ୍ଟ। ଯେଉଁ ଡେଟ୍ ମେନ୍ସନ୍ କରିଛି ଆପଣ ସେଇ ଡେଟ୍ରେ ରେଜିଷ୍ଟ୍ରେସନ୍ କରିବେ, କଲାପରେ ଆପଣଙ୍କୁ ସିଲେକ୍ସନ୍ କରାଯିବ, ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ବ୍ଲକ୍ ଡାଟା ମ୍ୟାନେଜ୍ ଆପଣଙ୍କ 25-2 ଅଛି, ଆକାଉଣ୍ଟାଣ୍ଟ 23-2, ସୋସିଆଲ୍ ୱାର୍କର 25-2, ଏସବୁ ମେନ୍ସନ୍ କରିଛି କେଉଁ ଡେଟ୍ରେ କାହାର ସବୁ ରହିବ। ଏଇଟା ଆପଣ ଫର୍ମ, ଏଇ ଫର୍ମ ଫିଲ୍ଅପ୍ କରିବେ, ଫିଲ୍ଅପ୍ କରି ଡକୁମେଣ୍ଟ ଆପଣ ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ଦେନ୍ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏ ସବୁ ଆପଣ ଫିଲ୍ଅପ୍ କରିବେ, ସିଗ୍ନେଚର୍ ୱିଥ୍ ସିଗ୍ନେଚର୍, ସବୁ ଡକୁମେଣ୍ଟ ଆପଣ ଯାହା ବି ମେନ୍ସନ୍ କରିଛି ନେଇଯିବେ, ଲିଷ୍ଟ ଅଫ୍ ଏନକ୍ଲୋଜର୍, 2 copies ପାସପୋର୍ଟ ସାଇଜ୍ ଫଟୋଗ୍ରାଫ୍, ସେଲ୍ଫ ଆଟେଜ୍ ଫଟୋ କପିଜ୍ ଡକୁମେଣ୍ଟ, ସେଲ୍ଫ ଆଟେଜ୍ ଫଟୋ କପିଜ୍ ଆଇଡ଼େଣ୍ଟି ପ୍ରୁଫ୍, NOC ଯେଉଁମାନେ ଜବ୍ କରୁଛନ୍ତି, ଏକ୍ସପିରିଏନ୍ସ ଯାହା ବି ଆପଣଙ୍କ ଅଛି ସବୁ ମେନ୍ସନ୍ କରିଛି, ସବୁ ଆପଣ ନେଇଯିବେ ଡକୁମେଣ୍ଟ ୱିଥ୍ ଅରିଜିନାଲ୍। ମେନ୍ସନ୍ କରିଛି ଆପଣଙ୍କୁ, ଯାହାକି ୱେବସାଇଟ୍ ହେଉଛି www.bhadrak.nic.in। ଆପଣଙ୍କୁ କ'ଣ ଯାଇ ପଡ଼ିବ, CDM PHO ଭଦ୍ରକ ୱିଥ୍ ରିକ୍ୱିଜିଟ୍ ଟେଷ୍ଟିମୋନିଆଲ୍, ଯାହା ବି ଅଛି ଆପଣ ଏଇ ଅଫିସରେ ପହଞ୍ଚିବାକୁ ପଡ଼ିବ, ପହଞ୍ଚିଲା ପରେ ଆପଣଙ୍କୁ ଡିଟେଲ୍ ଭେରିଫିକେସନ୍ କରାଯିବ। ବାକି ଯାହା ବି ଡାଉଟ୍ ମୋତେ କମେଣ୍ଟରେ କମେଣ୍ଟ କରିବେ, ମୁଁ ନିଶ୍ଚିତ ରିପ୍ଲାଏ ଦେବି।